So beautiful, so elegant, just looking like a wow. ଜୟ ଶ୍ରୀରାମ ସାଙ୍ଗମାନେ, ହ୍ୟାଲୋ, ହାଏ, ନମସ୍ତେ। ଭଲରେ ଥିବେ ସମସ୍ତେ। ମୁଁ ଆସିଗଲି ସୌମ୍ୟ ଆପଣଙ୍କ ଏକ ନୂଆ ବ୍ଲଗକୁ ନେଇ। ଚାଲନ୍ତୁ ଦେଖିବା। ଏବେ ଚିକେନ୍ ବି ମସଲା ଗୋଳା ହେଇକି ରଖାଯାଇଛି। ଦହି ଆଉ ହଳଦୀ ଗୁଣ୍ଡ, ଜିରା ମସଲା ପଡ଼ିକିରି ଗୋଳା ହେଇକି ରଖାଯାଇଛି। କାହିଁକିନା ଚିକେନଟାକୁ ଯେତେ ସମୟ ରଖିବ ଗୋଳେଇକିରି, ସେତେ ଟେଷ୍ଟ ଆସେ। ତାପରେ ଆମେ ବି ଏଇଖିଣା ମସଲା ପିଆଜଟାକୁ ଜାରୁଛୁ। ଆଳୁ ବି ଭାଜି ସାରିଲୁଣି। ଦେଖନ୍ତୁ, ଆଳୁ ବି କେତେ ସୁନ୍ଦର ଭାବରେ ଦେଖାଯାଉଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ। ଆଉ ପିଆଜ ବି ଆଡ଼େ ଜରା ଚାଲିଛି ଆମର। ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଆଜି ଏତେ ଗରମରେ ଠିଆ ହେଇକିରି ରୋଷେଇ କରୁଛି। କାହିଁକି, ମୋ ନାନୀ ଆଜି ଆସିବ, ବଡ଼ ନାନୀ ଆସିବ ମୋର ଆଜି। ସେଦିନ ତ ଦେଖିଥିଲେ ସାନ ନାନୀ ଘରକୁ ଯାଇଥିଲି। ଆଜି ମୋର ବଡ଼ ନାନୀ ଆଉ ଭାଇନା ଆସିବେ। ତାଙ୍କ ପାଇଁ ମୁଁ ଚିକେନ କରି କରୁଛି। ଯାହା ଆଜି ଟେଷ୍ଟ କ'ଣ ହବ ଭଗବାନ ତ ଜାଣନ୍ତି। ମୁଁ ତ ଆଜି ମୋ ପ୍ରାଣ ଚେଷ୍ଟା ଲଗେଇକିରି ଚିକେନ କରିଟାକୁ ଭଲ ଭାବରେ କରିବି ବୋଲି ଚେଷ୍ଟା କରୁଛି। ଦେଖିବା କ'ଣ ତ ହଉଛି। ଏବେ ତ ଆମର ପିଆଜ ବି ଜାରି ହେଇଗଲାଣି ଭଲ ଭାବରେ। ଏବେ ଆମେ ଅଦା ରସୁଣ ପେଷ୍ଟ ଟିକେ ନେବା। ଅଦା ରସୁଣ ପେଷ୍ଟ ଟିକେ ଦିଅନ୍ତୁ। ଦେଖନ୍ତୁ, ଆମେ ଏବେ କାଶ୍ମୀର ଲଙ୍କାଗୁଣ୍ଡ ପକାଇ ଦେଇଛୁ। କାହିଁକି ନା କାଶ୍ମୀର ଲଙ୍କାଗୁଣ୍ଡଟା ପକାଇଲେ କଲରଫୁଲ୍ ଆସେ ତରକାରୀଟା। ଆଉ ଦେଖନ୍ତୁ, ଆମର ଏବେ ଜିରା, ଲଙ୍କା, ଟମାଟର, ପିଆଜ, ଅଦା ରସୁଣ ପେଷ୍ଟଟା ବି ଦିଆ ହେଇଗଲା ପିଆଜରେ। ଦେଖନ୍ତୁ କେତେ ଭଲ ଭାବରେ ନାଲିଟା ଦେଖାଉ। ଦେଖନ୍ତୁ, ମୁଁ ଆଜି ରୋଷେଇରେ ଫାର୍ଷ୍ଟ ଟାଇମ୍ ପାଇଁ ଆଜି ମୋତେ ଏତେ ନାଲି ଦେଖାଯାଉଛି ରୋଷେଇ। ଦେଖନ୍ତୁ, ମୋ ନାନୀ ଆଜି ଆଇଲେ, ଯାହା ହଉ, ମୋ ଉପରେ ଆଜି ଏତେ ଖୁସି ହବ ଯେ ମୁଁ ଆଜି ଏତେ ସୁନ୍ଦର ଚିକେନ୍ କରି କରିକି ଥୋଇଥିବି ତା ପାଇଁ। ନାନୀ ମୋର ଆସୁଛି ନା ଭୁବନେଶ୍ୱରରୁ। ଆଉ 10-15 ମିନିଟ୍ ପରେ ବି ନାନୀ ମୋର ପହଞ୍ଚିଯିବ। ଦେଖିବା, ନାନୀକି ବି ମୋର ଦେଖିଦେବା, ବଡ଼ ନାନୀ କେମିତି କ'ଣ। ସାନ ନାନୀ ସାଙ୍ଗେ ତ ମିଶିଥିଲେ, ନାନୀର ଚାହା ବି ପିଇଥିଲେ, କେମିତି କ'ଣ ଚାହା ପିଇଥିଲେ। ଆଜି ଦେଖନ୍ତୁ କେତେ ଭଲ ଭାବରେ ମସଲାଟା ମୁଁ ଗୋଳଉଛି। ଦେଖନ୍ତୁ, ଆ ମସଲା ଦେଖିକି ମୋର ଲୋଭ ହେଇଯାଉଛି ଖାଇବାକୁ, କିନ୍ତୁ ମସଲାଟା କଷି ହେଇନି, କ'ଣ କରିବା? ମସଲାରେ ପାଣି ଦେଇ ମସଲା ଟିକେ କର କର ଭାବେ ଟିକେ ଗୋଳେଇ ଦେବା। ଭଲ ଭାବେ ଟିକେ ଗୋଳେଇ ଦେଲା ପରେ ତାକୁ ଟିକେ କିଛି ସମୟ ଛାଡ଼ିବା। ପୁଣି ତାକୁ ପୁଣି କିରି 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 ଗୋଳେଇବା। ଲୁଣ, ଏବେ ଟିକେ ଲୁଣ ପକାନ୍ତୁ ରିଙ୍କି ମ୍ୟାଡ଼ାମ। ରିଙ୍କି ମ୍ୟାଡ଼ାମ ବି ଲୁଣ ପକେଇଛନ୍ତି। ସ୍ୱାଦ ଅନୁସାରେ ଲୁଣ ପକାନ୍ତୁ। ରିଙ୍କି ମ୍ୟାଡ଼ାମ ତାଙ୍କ ସ୍ୱାଦ ଅନୁସାରେ, ମୁଁ ଯେତିକି କହିଲି ସେତିକି ରିଙ୍କି ମ୍ୟାଡ଼ାମ ପକେଇଲେ। ଯାହା ହଉ, ରିଙ୍କି ମ୍ୟାଡ଼ାମ ମୋତେ ଆଜି ରୋଷେଇରେ ବହୁତ ସହଯୋଗ କରୁଛନ୍ତି। ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଏବେ ବି ଆମର ହଳଦୀ ଗୁଣ୍ଡ ପୁଣି ବି ରିଙ୍କି ମ୍ୟାଡ଼ାମ ପକାଉଛନ୍ତି। ଦେଖନ୍ତୁ, ରିଙ୍କି ମ୍ୟାଡ଼ାମ ହାତରେ ଖାଲି ଦେଖୁଥିବେ, କାହିଁକିନା ସେ ତାଙ୍କୁ ବହୁତ ଲାଜ କୋଳି। ସିଏ ସେ ତାଙ୍କର ଫେସ୍ଟା ଭିଡ଼ିଓରେ ଆଣିବାକୁ ଚାହୁଁନାହାନ୍ତି ବୋଲି ସେଥିପାଇଁ ସେ ଫେସ୍ରେ ଆମେ ବି ତାଙ୍କୁ ଭିଡ଼ିଓକୁ ଆଣୁନୁ। ଆଜି କିନ୍ତୁ ଚିକେନଟା ମୁଁ କରୁଛି, ମୁଁ ଆଜି ଭାରି ଗର୍ବିତ। ଆଜି ଭାରି ମୁଁ ଗର୍ବିତ ଚିକେନ କରୁଛି ବୋଲି। ଚିକେନ କରିଟା ଆଜି ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ବନଉଛି। ମୋର ଆଜି ୟୁଟ୍ୟୁବର ଯିଏ, ମୋର ୟୁଟ୍ୟୁବର ବି ସେ ନୁହଁ, ମୋର ମାଷ୍ଟର ସବୁ ବି କିଛି। ଏବେ ଆମ ଚିକେନ ମସଲା ବି ପଡ଼ିଗଲା। ମୋର ଯିଏ ସାନ ନାନୀ ଅଛି, ମେଙ୍କ ନାନୀ, ସେ ଏତେ ସୁନ୍ଦର ଭାବରେ ଚିକେନ ତରକାରୀଟା କରେ। ମୁଁ ତା ଅନୁସାରେ ଆଜି ମୁଁ ଚିକେନ ତରକାରୀ, ଚିକେନ କରିଟାକୁ ମୁଁ କରୁଛି। ମୋ ବଡ଼ ନାନୀ ଆସିଲେ ଖାଇବ, ସେଥିପାଇଁ ମୁଁ ଆଜି ଚିକେନ କରିଟାକୁ ଭଲ ଭାବରେ। ରିଙ୍କି ମ୍ୟାଡ଼ାମ ଟିକେ ପାଣି ଦେବେ। ଏବେ ଆମେ ଆଉ ଟିକେ କାଶ୍ମୀର ଲଙ୍କାଗୁଣ୍ଡ ପକାଉଛେ। ଦେଖନ୍ତୁ, କାଶ୍ମୀର ଲଙ୍କାଗୁଣ୍ଡ ପକେଇଲେ ଟିକେ ମାନେ ନାଲ ଆସେ। ମାନେ ନାଲଟା ଆମେ ମାନେ ମୁଁ କଲର୍ ୟୁଜ୍ କରିବାକୁ ତରକାରୀ ଚାହେଁ ନା। ସେମିତି ବୁଷ୍ଟ କଲର୍ ବି ମାର୍କେଟରେ ମିଳୁଛି। ବୁଷ୍ଟ କଲର୍ ପକେଇଲେ ସାଙ୍ଗେ ସାଙ୍ଗେ କଲର୍ ହେଇଯିବ, କିନ୍ତୁ ମୁଁ ସେ କଲର୍ଟାକୁ ୟୁଜ୍ କରିବାକୁ ଚାହୁଁନି। ସେଥିପାଇଁ ମୁଁ ନିଜେ କେମିତି ତେଲ ପକେଇଲା ବେଳେ, ପିଆଜ ପକେଇଲା, ଟିକେ ଚିନି ପକେଇଦେବେ, ସେଥିରେ ବି ନାଲ ଆସିବ। ତାପରେ କାଶ୍ମୀର ଲଙ୍କାଗୁଣ୍ଡ ପକେଇବେ। ଆଉ କିଛି ବି ରଙ୍ଗ ୟୁଜ୍ କରିବେ ନାହିଁ, କାହିଁ ଦେହ ପାଇଁ କ୍ଷତିକାରକ, କେମିକାଲ ବହୁତ ରହୁ। ଦେଖନ୍ତୁ, ମୋର ନାନୀ ବି ଆସିଗଲେଣି। ନାନୀର ଝିଅ ଏବେ ମୋ ପାଖରେ ଠିଆ। ଦେଖନ୍ତୁ, ତା ନାଁ ଜସ୍ମିନ ତା ନାଁ। ତା ଆଉ ଏବେ ବି ସିଏ ଆଜି କଟକରୁ ଖାସ କରି ମୋର ରୋଷେଇ ଖାଇବ ବୋଲି ଭୁବନେଶ୍ୱରରୁ ଆସିଛି। ଚିକେନ କରି ମୁଁ କରିଛି ବୋଲି ଭାବ ଶୁଣିକିରି ଯାହା ତା ମା ମୋ ନାନୀଙ୍କ ସାଙ୍ଗରେ ବି ସିଏ ଆସିଛି। ଚିକେନ କରି କେମିତି କ'ଣ ଲାଗୁଛି, ଖାଇଲା ପରେ ତ ସିଏ ବି ଟେଷ୍ଟ କହିବ ଭାଇର କେମିତି କ'ଣ ଚିକେନ କରି ଲାଗୁଛି। ଜସ୍ମିନ, ଆଉ କ'ଣ କହିବେ? ଭାଇର ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍। दाबेले लाइक, शेयर, सब्सक्राइब दबा के ठोको। ଏବେ ବି ଆମର ମସଲା ହେଇ ଆସିଲାଣି। ମାନେ ବାସ୍ନା ମୋତେ ଏତେ ଜୋର ଆସୁଛି, ମାନେ ମୁଁ ଆଜି ମାନେ ଭାବୁଛି ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ହୋଟେଲ ଭୁଲିଯିବି। କାଲି ତ ଯେଉଁ ହୋଟେଲ ସାଙ୍ଗମାନେ ଯାଇଥିଲି, ଦେଖିଦେବେ ଯେଉଁ ଖାଦ୍ୟ, ମଣିଷ ତାକୁ ଖାଇବେନି। ମୁଁ ଆପଣଙ୍କୁ ବି କହିଥିଲି। କିନ୍ତୁ ତା ଅପେକ୍ଷା ମୁଁ ଆଜି ଯେଉଁ ରୋଷେଇ କରୁଛି ତାର ଦୁଇ ଗୁଣା ଟେଷ୍ଟ ଆହୁରି ବଢ଼ିଆ ଲାଗୁଛି ମୋତେ। ଆଜି ଯେଉଁ ବାସ୍ନା, ମାନେ ଏତେ ସୁନ୍ଦର, ମୁଁ ତ କହିପାରୁନି କ'ଣ ହେବ ଖାଇବାଟା। ମୋ ନାନୀ ମାନେ କହିବେ ଖାଇଲା ପରେ କେମିତି କ'ଣ ଲାଗୁଛି। ଜୟ ଶ୍ରୀରାମ ସାଙ୍ଗମାନେ। ଦେଖନ୍ତୁ, ମୋର ବଡ଼ ନାନୀ ବି ମୋ ପାଖରେ ଆସି ପହଞ୍ଚିଗଲେଣି ଭୁବନେଶ୍ୱରରୁ। ଯାହା ହଉ, ମୋ ପାଇଁ ଏତେ କଷ୍ଟ କରି ମୁଁ ତାଙ୍କ ପାଇଁ ଚିକେନ୍ କରି କରିଛି ଆଜି। ତ ନାନୀ, ଚିକେନ୍ କରି ଆଜି ତୁମ ପାଇଁ ହେଇଛି, ଖାଇକିରି କହିବ କେମିତି ଟେଷ୍ଟ ବି ଲାଗୁଛି। ଆଉ କ'ଣ କହିବ ବଡ଼ ନାନୀ? କ'ଣ ନା କହିବେ ମୋ ପାଇଁ ଟିକେ? ମୁଁ ଚିକେନ ଟେଷ୍ଟ କଲା ପରେ କହିବି ମୋ ଭାଇ କେମିତି ରୋଷେଇ କରିଛି। ଆଉ ମୋ ଚ୍ୟାନେଲ୍ କ'ଣ କହିବେ? ସବସ୍କ୍ରାଇବ୍ କି ଲାଇକ୍ କିଛି କହିବେ? ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ ବି କରନ୍ତୁ। ଯାହା ହଉ, ନାନୀ ମୋ ପାଇଁ ବି ଏତେ ଚେଷ୍ଟା କରୁଛନ୍ତି। ଭଗବାନଙ୍କୁ ଏତିକି ବି ନାନୀ ମୋର ପ୍ରାର୍ଥନା କରିଛନ୍ତି, ମୋ ଭାଇ କେମିତି ଆଗକୁ ଯାଉ, ଆଗକୁ ଗୋଟେ ବଡ଼ ୟୁଟ୍ୟୁବର ହେଇକିରି ଛିଡ଼ା ହଉ। ପୁରା ଭଲ ଭାବରେ ଚିକେନ୍ ଯେଉଁ ଦହିରେ ଗୋଳା ହେଇକି ଥୁଆ ହେଇଥିଲା, ପୁରା ମାନେ ବଢ଼ିଆ ଚିକେନଟା ନରମ ହେଇଯାଇଛି। ଦେଖନ୍ତୁ, ଚିକେନଟା ମୁଁ ପକାଉଛି, କେତେ ସୁନ୍ଦର ଦେଖାଉଛି ଚିକେନଟା ବି। ଦେଖନ୍ତୁ, ମାନେ ମସଲାଟା ଏତେ, ଗ୍ରେଭିଟା ଏତେ ସୁନ୍ଦର ହେଇଛି, ନ କହିଲେ ଭଲ। ଆଉ ମୋତେ ବି ଏଠି ଟେଷ୍ଟ ହେଉଛି। ମୁଁ ଆ ପରେ ଗୋଟେ ଟେଷ୍ଟ କରି କହିବି କେମିତି କ'ଣ ହେଇଛି। ଦେଖିବେନି, କେହି ନଥିବେ, ମୁଁ ଚୁପ୍ରେ ଖାଇଦେବି ଆଉ ଭିଡ଼ିଓ କରିକି ଛାଡ଼ିଦେବି। ସେପଟେ ତ ନାନୀରା ସବୁ ଅଛନ୍ତି, କେହି ମୋ ପାଖରେ ନାହାନ୍ତି। ଆଉ ମୋର ଜାଣିଥିବେ, ମୁଁ ତ ଯେଉଁ ଭଳିଆ ଖାଇବା ପ୍ରେମୀ, ଆପଣ ବି ଦେଖିଥିବେ। କାଲି ସେମିତି ବିରିୟାନୀ ଆସୁ ଆସୁ ଛଡ଼ା ପଡ଼ା ହେଇଗଲା ଆମ ସାଙ୍ଗମାନେ। ଦେଖନ୍ତୁ, ମୁଁ ଏବେ ତାକୁ ଚିକେନଟାକୁ ଘୋଡ଼େଇ ଦେଇଛି, କାହିଁକି ନା ତାର ଯେଉଁ ବାମ୍ଫ ପାଣିଟା ସେଥିରେ ପଡ଼ିଲେ ଚିକେନର ଟେଷ୍ଟ ଆସେ। ତାକୁ ଆଉ 2-3 ମିନିଟ୍ ଗଲା ପରେ ସେ ଢାଙ୍କଣଟା ଖାଡ଼ିକିରି ମୁଁ ଟିକେ ତାପରେ ଦହି ଆଉ ଟିକେ ଗୁଜୁରାତି ଗୁଣ୍ଡ ଟିକେ ପକେଇକିରି, ତାପରେ ପୁଣି ଆଳୁ ପକେଇକି ତାକୁ ଟିକେ ଗୋଳେଇ ଦେବା। ତାପରେ ତାପରେ ଟେଷ୍ଟ କରିବା କେମିତି କ'ଣ ହେଇଛି, ଟିକେ ଚାଖିକିରି ତାପରେ ତାଙ୍କୁ ନେଇ ଦେବା। ଆଉ ଏବେ ଆମେ ଚିକେନ ତରକାରୀଟା ମୁଁ କଷି ଦେଇଛି। ଅଧା କଷାରୁ ନାନୀକି ଟିକେ ଡାକିଲି, ନାନୀ ଟିକେ ଟେଷ୍ଟ କରିବେ ଚିକେନ କରିଟା କେମିତି କ'ଣ ଟେଷ୍ଟ ଅଛି। ନାନୀ, ଟିକେ ଚାଖିକି ଟିକେ କୁହନ୍ତୁ କଷାଟା କେମିତି କ'ଣ ହେଇଛି। ନାନୀଙ୍କର ରିଆକ୍ସନ୍ ଜଣାପଡ଼ୁଛି। ବଢ଼ିଆ ହେଇଛି। ଯାହା ହଉ, ନାନୀ ମୋତେ ବହୁତ ପ୍ରଶଂସା କଲେ। ଚିକେନ କଷାଟା ବହୁତ ସୁନ୍ଦର ଲାଗିଲା ତାଙ୍କ ନାନୀ ବି କହିଲେ। ଦେଖନ୍ତୁ, ଏବେ ନାନୀ ରୁଟି ଆଉ ଚିକେନ କରି ଯେଉଁ ହେଇ କରିଥିଲି ତାକୁ ଟେଷ୍ଟ କରୁଛନ୍ତି। ରୁଟିଟା ନାନୀ କେମିତି କ'ଣ ହେଇଛି? ରୁଟିଟା କେମିତି କ'ଣ ହେଇଛି? ରୁଟିଟା ରୁଟି ଭଳିଆ ହେଇଛି। ରୁଟିଟା ନାନୀ କହିଲେ ରୁଟି ଭଳିଆ ହେଇଛି, କାହିଁକି ନା ଆମେ ଆଶୀର୍ବାଦ ଅଟା ବ୍ୟବହାର କରିଥିଲୁ। ଆଶୀର୍ବାଦ ଅଟାରେ ଯେ ଆଶୀର୍ବାଦର ସବୁ ଜିନିଷ ଏତେ ଭଲ। ଆଉ ଚିକେନ କରିଟା କେମିତି କ'ଣ ହେଇଛି? ଦେଖନ୍ତୁ, ସେପଟରେ ଭାଇନା ପାଇଁ ବଢ଼ା ହେଇଛି। ଭାଇନା ଯାଇଛନ୍ତି ଟିକେ ବାହାରକୁ, ଆସିକିରି କୋଲ୍ଡ ଡ୍ରିଙ୍କସ୍ ପାଇଁ ଯାଇଛନ୍ତି। କୋଲ୍ଡ ଡ୍ରିଙ୍କସ୍ ନେଇକି ଆସିଲେ ପିଆ ହେଇକି ଗୋଟେ ଭିଡ଼ିଓ ହେବ। ନାନୀ ବି କହିଛନ୍ତି, ଆଜି ଚିକେନ୍ କରିଟା ମୋର ଫାର୍ଷ୍ଟ ଟାଇମ୍ ପାଇଁ ଅତି ସୁନ୍ଦର ହେଇଥିଲା। ଯାହା ହଉ।